ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସ୍ୱଚ୍ଛତାରେ ବିଶ୍ୱାସ କରେ। ନିର୍ବାଚନ ଆୟୋଗ ରାଜନୈତିକ ଦଳ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ବିଧି ନିଶ୍ଚୟ କରିଛନ୍ତି, ସେ କଥାକୁ ଭାରତୀୟ ଜନତା ପାର୍ଟି ଅକ୍ଷର ଅକ୍ଷର ପାଳନ କରୁଛି। କିନ୍ତୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଆଜି ତାଙ୍କର ନୂଆପଡ଼ାର ଅବସ୍ଥା ଦେଖି ସାରିଲେଣି ଯେ ଲମ୍ବା ମାର୍ଜିନରେ ଉଭୟ ଦଳ ପରାଜିତ ହେବା ପାଇଁ ଯାଉଛନ୍ତି। ତ ସେ ଦୃଷ୍ଟିରୁ ଲୋକଙ୍କ ସାମ୍ନାରେ ମୁହଁ ବଞ୍ଚିବା ପାଇଁ ଏ ପ୍ରକାର ମିଥ୍ୟା ଆରୋପ କରୁଛନ୍ତି। ଏ ମିଥ୍ୟା ଆରୋପରେ ସାମାନ୍ୟ ମଧ୍ୟ ସତ୍ୟତା ନାହିଁ। ଆଜି ଯଦି ତାଙ୍କ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଫେକ୍ ନିଜ ଲୋକଙ୍କୁ ପିନ୍ଧେଇକିରି ସେମାନେ କରାଉଛନ୍ତି। କୌଣସି ଜାଗାରେ ଯଦି ଅଛି, ଏଠି ପୋଲିସ ପ୍ରଶାସନ ବି ଅଛି, ଯେଉଁଟା ନିର୍ବାଚନ ଅଧିକା ଆୟୋଗଙ୍କର ମାଧ୍ୟମରେ ବର୍ତ୍ତମାନ ପରିଚାଳିତ ହେଉଛି, ସେମାନଙ୍କ ପାଖରେ ଯାଇକି ଧରାନ୍ତୁ। ଏ ପ୍ରକାର ମିଥ୍ୟା ଆରୋପ କାହିଁ ଲଗାଉଛନ୍ତି? ଯଦି କହୁଛନ୍ତି ବାସ୍ତବ, ଆପଣ କହୁଛନ୍ତି ତାଙ୍କରି ଲୋକଙ୍କୁ ହିଁ ଶାଢ଼ୀ ପିନ୍ଧେଇ ଏଭଳି ଅପପ୍ରଚାର କରୁଛନ୍ତି। ନାଇଁ, ମୁଁ ଜାଣିନାହିଁ, ମୁଁ ଦେଖିନାହିଁ, କିନ୍ତୁ ମୋତେ ଲାଗୁଛି ସେଇ ପ୍ରକାର କିଛି କରୁଥିବେ କିମ୍ବା ପୁରୁଣା କୌଣସି କଥା କରୁଥିବେ। ନା ଭାରତୀୟ ଜନତା ପାର୍ଟି ଗୋଟିଏ ଶାଢ଼ୀ କାହାକୁ ଦଉଛି, ନା ଭାରତୀୟ ଜନତା ପାର୍ଟି ପ୍ରଲୋଭିତ କରିବା ପାଇଁ କୌଣସି କାମ କରୁଛି। ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି। ଗତ 15 ମାସର ଓଡ଼ିଶା ସରକାର ଏବଂ 11.5 ବର୍ଷର କେନ୍ଦ୍ର ସରକାରଙ୍କର ସଫଳତାକୁ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଓହ୍ଲେଇଛି ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଐତିହାସିକ ବିଜୟ ଲାଭ କରିବା ପାଇଁ ଯାଉଛି।